ଜୟ ଜଗନ୍ନାଥ। ବ୍ରାହ୍ମଣମାନେ ଭୋକରେ ମରିଯିବେ, ଏକଥା ଇଏ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ବହୁତ ଟ୍ରେଣ୍ଡ ହେଉଛି। କିଛି ଭୀମ ଆର୍ମିର ସଦସ୍ୟ, ବିଶେଷତଃ ଭୀମ ଆର୍ମିର ଲୋକ ବର୍ତ୍ତମାନ ବେଶୀ ଟ୍ରେଣ୍ଡ କରୁଛନ୍ତି ଯେ ବ୍ରାହ୍ମଣମାନଙ୍କୁ ନିଜ ନିଜ ଘରକୁ କର୍ମକର୍ମାଣୀ, ବିବାହ, ବ୍ରତ, ଭଲ ମନ୍ଦ, ଶୁଭ ସମୟ କରିବାକୁ ଡାକନ୍ତୁ ନାହିଁ, ସେମାନେ ଭୋକରେ ଅଟୋମେଟିକ୍ ମରିଯିବେ ବା ଆମେ ଭୋକରେ ମରିଯିବୁ। ଏଇଥିପାଇଁ ମୁଁ ଏଇ ଭିଡ଼ିଓଟା କହିଲି। ଆପଣମାନେ ମନେ ରଖିବେ, ଯଦି ଶତକଡ଼ା 90%, 99% by 9% ବ୍ରାହ୍ମଣ ଦାନ ଦକ୍ଷିଣା ଅଥବା ବ୍ରାହ୍ମଣ କର୍ମ ଉପରେ ନିର୍ଭର କରନ୍ତି ନାହିଁ। 0.0001% ବ୍ରାହ୍ମଣ ଦାନ ଦକ୍ଷିଣା ଉପରେ ନିର୍ଭର କରନ୍ତି ଏବଂ ଯେଉଁମାନେ ବି ନିର୍ଭର କରନ୍ତି, ସେମାନେ ଯାଇକି ଆପଣଙ୍କ ପାଖକୁ ହାତ ଯୋଡ଼ିକି, ହାତ ପାତିକି କୁହନ୍ତିନି, "ଆଜ୍ଞା, ଆମକୁ କର୍ମକୁ ଡାକନ୍ତୁ, ଆମେ ଆସିବୁ, ଆପଣଙ୍କ ଘର କର୍ମ କରିବୁ।" ଆପଣମାନେ ସସମ୍ମାନେ ତାଙ୍କ ପାଦ ତଳେ ପଡ଼ି, "ଆଜ୍ଞା, ଆମ ଘରକୁ ଆସନ୍ତୁ, ଆପଣ ନିମନ୍ତ୍ରଣ ଦିଅନ୍ତୁ।" ଯାହାକୁ ନିମନ୍ତ୍ରଣ ଦିଅନ୍ତି, ସିଏ ହିଁ ଯାଆନ୍ତି ଆପଣଙ୍କୁ କର୍ମ କରିବାକୁ। ତେଣୁ ଇଏ ତ ଗୋଟେ କଥା। ଆହୁରି ମଧ୍ୟ ଆପଣ ଲକ୍ଷ୍ୟ କରିବେ, ବ୍ରାହ୍ମଣମାନେ ଆପଣମାନଙ୍କ ଭଳିଆ ରିଜର୍ଭେସନ୍ କି ଏ ଯେଉଁ ମାଗଣା ରାସନ ଉପରେ ନିର୍ଭର କରିକି ଆଜି ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ନାହାନ୍ତି। ଅତ୍ୟଧିକ ଗରିବ ବ୍ରାହ୍ମଣ ଅଛନ୍ତି କି ଯାହାର ଆଜି ପରେ ରାସନ କାର୍ଡ଼ ନାହିଁ କି ରିଜର୍ଭେସନ୍ ନାହିଁ, କିନ୍ତୁ ସେମାନେ ନିଷ୍ଠାର ସହିତ ବଞ୍ଚିଛନ୍ତି ମୁଣ୍ଡ ଉଠେଇକି। ଏବଂ ଆହୁରି ଗୋଟେ କଥା ମଧ୍ୟ ମୁଁ କହି ରଖୁଛି, ସେନାର ବଡ଼ ବଡ଼ ଅଫିସରଠୁ ନେଇକିରି ମାଇକ୍ରୋସଫ୍ଟର ସିଇଓ ଏବଂ ଗୁଗୁଲର ସିଇଓ ପର୍ଯ୍ୟନ୍ତ ବ୍ରାହ୍ମଣ ହେଲେ, ତଥା ବଡ଼ ବଡ଼ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ଏ ସମସ୍ତେ ବ୍ରାହ୍ମଣ। ବଡ଼ ବଡ଼ ପ୍ରଶାସକ, ଏମାନେ ସମସ୍ତେ ମଧ୍ୟ ବ୍ରାହ୍ମଣ ଏବଂ ସେନାରେ ବହୁ ସଂଖ୍ୟକ ମଧ୍ୟ ବ୍ରାହ୍ମଣ। ତେଣୁ ଆପଣ ଦାନ ଦକ୍ଷିଣା ବନ୍ଦ କରିଦେଲେ ଯେ ବ୍ରାହ୍ମଣ ମରିଯିବେ, ଏହା ଭାବିବା ଭୁଲ। ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ ଯେ ଭାରତରେ ଦ୍ୱିତୀୟ ବୃହତ୍ ଚାଷୀ ହେଉଛି ବ୍ରାହ୍ମଣ। ଭାରତର ଭୂ ସମ୍ପତ୍ତିର 40% ଭୂ ସମ୍ପତ୍ତି ଆଜି ପର୍ଯ୍ୟନ୍ତ ବି ବ୍ରାହ୍ମଣଙ୍କ ପାଖରେ ଅଛି। ତେଣୁ ବ୍ରାହ୍ମଣ ମଧ୍ୟ ବଡ଼ ଜମିଦାର। ସାବଧାନ, ତମେ ଭାବିବନି, ତମେ ଏପଟ ସେପଟ ଆଉ କଥା ନ କରିକିରି ତମେ ତମେ ତମ ପ୍ରଚାର ପ୍ରସାର କର, ମନା ନାହିଁ। ଯେ ଆମକୁ ଡାକିକି ଡାକିକି ବଦନାମ କରିବାଟା ତମ ପାଇଁ ଯେ ବୁମେରାଙ୍ଗ ହେଇଯିବ, ବିପଦ ସୃଷ୍ଟି ହେଇଯିବ, ତା ଭାବି ଚିନ୍ତିକିରି ଏତିକି ବେଳୁ ସତର୍କ, ସାବଧାନ ଆଉ ଖବରଦାର ମଧ୍ୟ। ନଚେତ୍ ଆଗାମୀ ଦିନରେ ଫାର୍ସା ବୁଲିବ, ପରଶୁରାମଙ୍କ ଫାର୍ସା ବୁଲିବ। ସେତେବେଳେ ତୁମକୁ କେହି ହାରି ଶୁଣିବାକୁ ନଥିବେ, କେହି ପିଠିରେ ପଡ଼ିବାକୁ ନଥିବେ, ମନେ ରଖିଥାଅ। ତେଣୁ ଯେତିକି ବ୍ରାହ୍ମଣ ନିନ୍ଦା ହେଇଗଲା, ବହୁତ ହେଇଗଲା। ଏଇଠି ବିରାମ ଲଗାନ୍ତୁ। ଜୟ ଜଗନ୍ନାଥ।